ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତରେ ଗୋବିନ୍ଦପୁର ଗାଁ ଅବସ୍ଥିତ। ଏହି ଗାଁରେ ଗୀତାଞ୍ଜଳି ସାହୁଙ୍କ ପରିବାରରେ ଛଅ ଜଣ ସଦସ୍ୟ ରୁହନ୍ତି। ଘର ନଥିବାରୁ ଭଙ୍ଗା କୁଡ଼ିଆରେ ଛଅ ଜଣ ସଦସ୍ୟ ରହି ନିଜର ଜୀବନଯାପନ କରିବା ଅନେକ କଷ୍ଟ ହେଉଛି। ମାନେ ପାଗଳ ଭଳି ହଁ ପାଗଳ ପଡ଼ି ହେଇଯାଉଛନ୍ ବର୍ଷେ ଛାଡ଼ି ବର୍ଷେ ବୋଲେ 14 ବର୍ଷ ସେମିତି କଲି ନା ଜଣେ ହେଲେ କେମିତି ଘର ଚଳୁଛି ତାହେଲେ ହଁ ଯାଇ ତାଇ ସୁଟୁ ପୁଟୁ ଚଳୁଛୁ ଆଉ କେମିତି କରିବୁ ସୁଟୁ ପୁଟୁ ମାନେ କ'ଣ କହିଲେ ଏମିତି ଧାନ ଧାନ ଗଣ୍ଡେ ଚାଷ କରିଦେଉଛୁ ଏତିକି ମହୁଲ ପତ୍ର ତୋଳିବି ତୋଳୁଛୁ ଆଉ ସବୁ କ'ଣ ଅସୁବିଧା ହେଉଛି ଛୁଆମାନେ ତ ଏମିତି ଗାଧୁଆ ପାଧୁଆରେ ହେଲେ ବି ଲୁଗା ପାଲଟବାରେ ଜାଗା ନାହିଁ ଲୋକ ଆଇଲେ ବନ୍ଧୁ ବାନ୍ଧବ ଆଇଲେ ଲାଜେ ଲାଜେ ହେରି ହେତା ଇ ଘର ସେ ଘର ପଳଉଛୁ ଆଉ କେମିତି କରିବୁ ପବନ ସମୟରେ କିମ୍ବା କିଛି ଅସୁବିଧା ସମୟରେ ସେମାନେ ନିଜ ଘରେ ନ ରହି ଅନ୍ୟ ଘରରେ ମଧ୍ୟ ଆଶ୍ରୟ ନିଅନ୍ତି। କିନ୍ତୁ ସରକାରଙ୍କର ମୋ କୁଡ଼ିଆ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଅନୁସାରେ ପ୍ରତ୍ୟେକ ବାସହୀନ ଗରିବ ପରିବାରକୁ ବାସ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଆଜି ଗୀତାଞ୍ଜଳି ସାହୁଙ୍କ ପରିବାର ବୃନ୍ଦ ଏ ଯୋଜନାରୁ ବଞ୍ଚିତ ରହିଛନ୍ତି। ପକେଇଥିଲୁ ତହସିଲଦାର କୁଟୁରେ ବି ଯେ ନାଇଁ ହେଲା ନାଇଁ ଆଇଲା ସେଟା ହଁ ଆମଟା ନାଇଁ ମିଳେ ବୋଲା ତୁମ ବିପିଏଲ୍ କାର୍ଡ଼ ନାଇଁ ବୋଲି ନାଇଁ ମିଳିଲା ବର୍ଷା ହେଲେ ଗଲି ଯାଉଛି ହଁ ଧୂଲି ବାଲି ହେଇଯାଉଛି ଖରାରୁ ବର୍ଷା ଗଳିଗଲେ ତୁମକୁ କ'ଣ ଅସୁବିଧା ହେଉଛି ଘର ଦ୍ୱାର ନାହିଁ ବୋଲି ହେନେ ରହିବାକୁ ପଡ଼ୁଛି। ଗୀତାଞ୍ଜଳି ସାହୁଙ୍କ ଘରେ ଦୁଇ ଜଣ ଯୁବତୀ ଝିଅ ଅଛନ୍ତି ଆଉ ଯୁବତୀ ଝିଅମାନେ ଏକ ଭଙ୍ଗା ଘରେ ରହିବା ସାମାଜିକ କ୍ଷେତ୍ରରେ ସେମାନେ ସୁରକ୍ଷିତ ନୁହନ୍ତି। ତେଣୁ ଏସବୁ ଅସୁବିଧାକୁ ଆଖି ଆଗରେ ରଖି ମୁଁ ଚିନ୍ତା କଲି ଏ ଭିଡ଼ିଓ ବନାଇ ତାଙ୍କ ପରିବାର ପାଇଁ ଏକ ବାସଗୃହର ବ୍ୟବସ୍ଥା କରାଇବି। ତେଣୁ ମୁଁ ସମସ୍ତ ଦେଖଣାହାରୀଙ୍କୁ ଅନୁରୋଧ କରୁଛି କି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ମନୋଜ କୁମାର ସାହୁଙ୍କୁ ତାଙ୍କର ଫୋନ୍ ନମ୍ବର 9938564885କୁ ଫୋନ୍ କରି ଦାବି କରନ୍ତୁ କି ତୁରନ୍ତ ଗୀତାଞ୍ଜଳି ସାହୁଙ୍କ ପରିବାରକୁ ଏକ ଘରର ବ୍ୟବସ୍ଥା କରାଯାଉ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହଟ ପାଇଁ।